ଏ ଶତ୍ରୁ ଆଉ ପୁତ୍ର ମାନେ ହେଉଛି ପୁଅ। ପୁତ୍ର ଏବଂ ଶତ୍ରୁ ଭିତରେ ଯିଏ ସମାନ ଦୃଷ୍ଟିରେ ଦେଖେ, ସିଏ ହିଁ ଅନ୍ୟକୁ ଦଣ୍ଡ ବିଧାନ କରିପାରିବ। ଏ ବିଷୟରେ ଗୋଟେ ସୁନ୍ଦର ଛୋଟିଆ ପ୍ରସଙ୍ଗ। ଗୋଟେ ସ୍କୁଲରେ ଥରେ ଅନେକ ଗୁଡ଼ିଏ ଛାତ୍ରମାନେ ପାଠ ପଢ଼ୁଥାନ୍ତି। ଆଉ ଥରେ ଗୋଟେ ଧନୀ ଛାତ୍ରଟିଏ ଥାଏ। ସେ ଗୋଟେ ନୂଆକରି ଗୋଟେ ଘଣ୍ଟା ନେଇକି ଯାଇଥାଏ, ମୂଲ୍ୟବାନ ଘଣ୍ଟାଟି। ଆଉ ଗୋଟେ ପିଲାଟେ ଥାଏ, ସେ ଘଣ୍ଟା ଉପରେ ତା'ର ଲୋଭ ହେଇଗଲା ଏବଂ ଦ୍ୱିପହର ଖାଇବା ଛୁଟିରେ ସମସ୍ତେ ଏପଟ ସେପଟ ହେଉଛନ୍ତି ଆଉ ସେଇ ସମୟରେ ସେ ପିଲାଟି ନୂଆ ଘଣ୍ଟାଟିକୁ ତା ବ୍ୟାଗ୍ ଭିତରେ ରଖିଛି। ଇଏ ଲୋଭୀ ପିଲାଟି ତା ବ୍ୟାଗ୍ରୁ ସେ ଘଣ୍ଟାଟାକୁ ଚୋରି କରିକି ନେଇଯାଇଛି। ତାପରେ ଯେତେବେଳେ ଖାଇବା ଛୁଟି ବନ୍ଦ ହେଇଯାଇଛି, ସମସ୍ତେ ଆସିଛନ୍ତି, ନିଜ ନିଜର ସ୍ଥାନରେ ବସିଛନ୍ତି, ପିଲାଟି ଦେଖିଛି, ଧନୀ ପିଲାଟି, "ଆରେ, ମୋର ଘଣ୍ଟାଟି କିଏ ନେଇଯାଇଛି?" ତାପରେ ସେ ସାର୍ଙ୍କୁ ଯାଇକି କହିଛି କି, "ସାର୍, ମୋର ବର୍ତ୍ତମାନ ଘଣ୍ଟାଟି କିଏ ଚୋରି କରିକି ନେଇଯାଇଛି।" ସାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିଲେ, "ତା ଘଣ୍ଟା କିଏ ନେଇଛ, ଯଥାଶୀଘ୍ର ଦେଇଦିଅ, ନହେଲେ ସମସ୍ତଙ୍କୁ ଦଣ୍ଡ ଦିଆଯିବ," ଇତ୍ୟାଦି ଇତ୍ୟାଦି ଭୟ ଦେଖେଇଲେ। କିନ୍ତୁ କେହି ଆଉ ଦେଲେନି। ଆଉ ଯିଏ ପିଲାଟି ଲୋଭରେ ନେଇଯାଇଥିଲା, ସେ ଆହୁରି ଡରିଗଲା, କାଳେ ସାର୍ ବାଡ଼େଇବେ ଯଦି ମୁଁ ଦିଏ। ଏଭଳି ଭାବରେ ସେ ନୀରବ ରହିଲା। ତାପରେ ଶିକ୍ଷକ କ'ଣ କଲେ ନା, ଘରର କବାଟ ବନ୍ଦ କରିଦେଲେ ଏବଂ ସମସ୍ତଙ୍କୁ କହିଲେ, "ଆଖି ବନ୍ଦ କରିକି ଠିଆ ହୁଅ ଆଉ ସମସ୍ତଙ୍କର ପକେଟ୍ ଆଉ ବ୍ୟାଗ୍ ଚେକ୍ ହେବ। ଯାହା ପକେଟରୁ ମିଳିବ, ତାକୁ ଭୀଷଣ ଦଣ୍ଡ ଦିଆଯିବ।" ଏଥର ଲୋଭୀ ପିଲାଟି ଭାରି ଭୟଭୀତ ହେଇଗଲା। ସମସ୍ତେ ଠିଆ ହେଇଥାନ୍ତି ଆଖି ବନ୍ଦ କରିଦେଇକି। କହିଲା, "ଆଖି ବନ୍ଦ କର, ଯେମିତି କେହି ଜାଣିପାରିବେ ନାହିଁ।" ଆଖି ବନ୍ଦ କରିକି ତିନି ଚାରି ଜଣ, ପାଞ୍ଚ ଜଣ ଛାତ୍ର ଯିଏ ବି ଥିଲେ, ବନ୍ଦ କରିକି ଠିଆ ହେଲେ ଆଖି। ଜଣକ ପରେ ଜଣେ ଜଣ ଜଣଙ୍କର ବ୍ୟାଗ୍ ଆଉ ପକେଟ୍ ଚେକ୍ କରି କରି ସାର୍ ଆସୁଥାନ୍ତି ଏବଂ ଶେଷରେ ସେଇ ପିଲାଟି ପାଖକୁ ଆସିଲେ, ଯାହା ପକେଟରେ ଥିଲା ଘଣ୍ଟାଟି, ଏବଂ ତା ପକେଟରୁ ଘଣ୍ଟା ବାହାର କରିନେଲେ ଏବଂ କିଛି କହିଲେନି ତାକୁ। ଶେଷରେ ସମସ୍ତଙ୍କୁ କହିଲେ, "ଆଖି ଖୋଲି ଦିଅ, ଘଣ୍ଟା ମିଳିଯାଇଛି।" ଏବଂ ସେ ଧନୀ ପୁତ୍ରଟିକୁ ଘଣ୍ଟାଟି ଦେଲେ ଏବଂ କହିଲେ, "ତୁମେ ଏଭଳି ମୂଲ୍ୟବାନ ଘଣ୍ଟା ଆଣିବନି କାଲିଠାରୁ।" ଆଉ କହିଲେ, "ମୁଁ କହୁଛି, ଯିଏ ବି ଏ ଘଣ୍ଟା ଚୋରି କରିଥିଲ, ସେ ଯେମିତି ପୁନର୍ବାର ଏ ଘଣ୍ଟା ଚୋରି ନ କରୁ।" ଚୋରି କରିଥିବା ପିଲାଟିର ଛାତି ଧଡ଼ ଧଡ଼ ହେଉଥାଏ, ସେ ଡରି ଯାଇଥିଲା। କିନ୍ତୁ ଶିକ୍ଷକଙ୍କର ଏଇଭଳିଆ ଭଦ୍ର ବ୍ୟବହାର ଦେଖି ସେ ଆଶ୍ଚର୍ଯ୍ୟ ହେଲା ଏବଂ ଦିନ ପରେ 2 ଦିନ, 3, 4 ଦିନ ପର୍ଯ୍ୟନ୍ତ ସେ ଲକ୍ଷ୍ୟ କଲା କି ସାର୍ ତାକୁ ଦୋଷୀ ବୋଲି କୌଣସି ପ୍ରକାର କଥା କହିଲେନି, ଗୁପ୍ତରେ ମଧ୍ୟ କେବେ ତାକୁ ଗାଳି ଦେଲେନି। ତାଙ୍କର ପଢ଼େଇବା ଶୈଳୀ, ଅନ୍ୟମାନଙ୍କ ସହିତ ବ୍ୟବହାର ଯେମିତି, ତା ସହିତ ସେମ୍ ବ୍ୟବହାର କଲେ ସେ। ଦିନେ ସେ ଶିକ୍ଷକଙ୍କ ପାଖକୁ ଯାଇ ପଚାରିଲେ, କହିଲେ, "ସାର୍, ସତ କହିଲେ ଦେଖି, ଆପଣ ତ ଜାଣିଲେ ମୁଁ ଚୋରି କରିଥିଲି, କିନ୍ତୁ ମୋତେ ଆପଣ ଦଣ୍ଡ ଦେଲେନି।" ନା, "ଓ, ତମେ ଚୋରି କରିଥିଲ କି? ମୁଁ ତ ଜାଣିନି ତମେ ଚୋରି କରିଥିଲ ବୋଲି।" ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ କେମିତି ଜାଣିନଥିଲେ?" ନା, "କାରଣ ମୁଁ ମଧ୍ୟ ଆଖି ବନ୍ଦ କରିକି ତୁମମାନଙ୍କର ପକେଟ ଦେଖୁଥିଲି। କାରଣ ଯଦି ତୁମମାନଙ୍କ ଭିତରୁ କାହାକୁ ମୁଁ ଚୋର ବୋଲି ଭାବେ, ତାହେଲେ ମୋ ହୃଦୟରେ ବି ତାହା ପ୍ରତି ଘୃଣା ଜାତ ହେବ। ସେଥିପାଇଁ ମୁଁ ଆଖି ବନ୍ଦ କରି କରି ଅନ୍ୟମାନଙ୍କର ବ୍ୟାଗ୍ ଏବଂ ପକେଟ ଦେଖୁଥିଲି। ଆଉ ଯାହା ପକେଟରୁ ବି ମିଳୁଛି ମିଳୁ, ଯିଏ ବି ଚୋରି କରୁଛି କରୁ, ଆମେ ସମାନ ଭାବରେ ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ ତାକୁ ସ୍ନେହ ଆଉ ପ୍ରେମରେ ତାର ହୃଦୟକୁ ପରିବର୍ତ୍ତନ କରିବା ଦରକାର।" ହରେ କୃଷ୍ଣ।